ଫୁଲକୁ ବି ନେଇକିନା ଦରଜ କମି ଯାଇଥାଏ ବହୁତ ଗଛ ଗୁଡ଼ିକ। ହ୍ୟାଲୋ, ହାଏ, ନମସ୍ତେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଭଲ ଭଲ ଜାଗା ଦେଖାଉଛି। ଚାଲନ୍ତୁ ଯିବା ଆଜି ବୁଲିବା ପାଇଁ ସକାଳୁ ସକାଳୁ। ଲୁଣା ନଈବନ୍ଧ। ଲୁଣା ନଈବନ୍ଧ ପାଖରେ ଗୋଟେ ରାସ୍ତା ପଡ଼ୁଛି। ଇଏ ସେଇ ରାସ୍ତାଟି, ଯେଉଁଟାକି ଆମର ଉପର ବନ୍ଧର ଦୃଶ୍ୟ। ଇଏ ହେଉଛି ଲୁଣା ନଈ। ଦେଖନ୍ତୁ, ଲୁଣା ନଈ ପଠାରେ ପନିପରିବା ଚାଷ ବି ହୁଏ। ଚାଷ ହେଇଛି ଦେଖନ୍ତୁ। ସକାଳୁ ସକାଳୁ ନଈ ଦେଖି ଗାଧେଇବା ପାଇଁ ଇଚ୍ଛା ହେଉଛି। ଏ ହେଉଛି ଆମର ବସପୁର ବ୍ରିଜ। ଇଏ ହେଉଛି ଲୁଣା ନଦୀ। ସେପଟେ ତାର ପାରିରେ ଯେଉଁ ଗାଁ ଦେଖାଯାଉଛି, ସେଟା ହେଉଛି ଆଇତପୁର ଗାଁ। ଆଇତପୁର, ବାଳିସିଂ ସେପଟ ଗାଁ। ତା ସେପଟରେ କରାଣ୍ଡିଆ। ଆମର ନଈଟି ଲୁଣାରେ ଯେତିକି ପାଣି ରହୁଛି, କରାଣ୍ଡିଆରେ ପାଣି ଶୁଖି ଯାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଘରେ। ଗାଁକୁ ଆସିଲେ ଆମର ଚକୁଳିଆ ପଣ୍ଡା ନନା। ଦେଖନ୍ତୁ, ଚକୁଳିଆ ପଣ୍ଡା ନନା ଆମର ବିକି। ଇଏ ହେଉଛି ଆମର ଗୋଟେ ଛୋଟ ବାରିଟିଏ। ଚାଲନ୍ତୁ ଯିବା, ଦେଖିବା କ'ଣ ଲାଗିଛି ତା ଭିତରେ। ବହୁତ ଗଛ ଗୁଡ଼ିକ ବୋଉ ଲଗେଇଛନ୍ତି, ଦେଖନ୍ତୁ। ଇଏ ହେଉଛି ନଡ଼ିଆ ଗଛ। ବ୍ଲକରୁ ଆସିଥିଲା ଏ ଚାରାଟି। ଇଏ ହେଉଛି ପଣସ ଗଛ। ଗଛଟି ସେଇ ବ୍ଲକରୁ ଆସିଥିଲା। ଆଉ ଇଏ ଆମ୍ବ ଗଛ। ଦେଖନ୍ତୁ, ନଡ଼ିଆ ଡାଳ ଘୁରି ହେଇଯାଇଛି। ଆମ୍ବ ଗଛ। ଆଉ ଇଏ ହେଉଛି ଆକାଶୀ। ଇଏ ହେଉଛି ଆକାଶୀ ଗଛ। ଇଏ ଚାଖୁଣ୍ଡା ଗଛ। ଇଏ ବି ଚାଖୁଣ୍ଡା ଗଛ। ହେଉଛି ଗୋଟେ ଲେମ୍ବୁ ଗଛ, ଯାହାକି ମୁଁ ଲଗେଇଛି ଏଇ ଲେମ୍ବୁ ଗଛଟି। ଏଥିରେ ବି ସାଙ୍ଗମାନେ, ଗଛ ଗୁଡ଼ିକ ତ ଲୋପ ପାଇଗଲାନି। ଲୋକ ଗଛ ଗୁଡ଼ିକ ଲଗାନ୍ତୁ। ଆଉ ଗଛ ଗୁଡ଼ିକ ତ ଲୋପ ପାଇଗଲାନି, ଆପଣଙ୍କୁ ବି ସୁରକ୍ଷିତ ଦେବ, ଖରାଦିନେ ଛାଇ ଦେବ। ଆଉ ଆଜି ବି ପାଗ ସକାଳୁ ସକାଳୁ ବହୁତ ଥଣ୍ଡା ରହିଛି। ବର୍ତ୍ତମାନ ତ 8ଟା ବାଜିଗଲାଣି, ତଥାପି ପାଗ ଯେମିତି ମେଘୁଆ ମେଘୁଆ ରହିଛି। ବହୁତ ଥଣ୍ଡା ପାଗରେ ଆଜି ଭଲ ଭାବରେ ଚରୁଛନ୍ତି, ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଆମର ବୃଷଭ ମହାରାଜ। ଥଣ୍ଡା ଭାଇ ଆଜି ବିଲରେ ଶୋଇ ପଡ଼ିଛନ୍ତି। ଇଏ ଦେଖନ୍ତୁ, ଆମର ଗାଈ ଗୁଡ଼ିକ ଚରୁଛନ୍ତି, ଦେଖନ୍ତୁ। ବାପା ଆସି ବାନ୍ଧି ଦେଇ ଯାଇଛନ୍ତି। ପାଗ ଆଜି ଥଣ୍ଡା ଅଛି। ଇଏ ଗୋଟେ ଗଛ, ଦେଖନ୍ତୁ। ଏଇ ଗଛଟି, ଏହା ପ୍ରାୟତଃ ବିଲରେ ହିଁ ଦେଖାଯାଇଥାଏ। ଏହାର ପତ୍ରକୁ ଆପଣଙ୍କୁ ଯଦି କୌଣସି ଖଣ୍ଡିଆ ହେଲା କି ଯଦି କୌଣସି ଜାଗା କଟିଗଲା, ତାହେଲେ ଏହାର ପତ୍ରକୁ ହାତରେ ଟିକେ ପାଣି ପକାଇ ଯଦି ଚିପୁଡ଼ିକିନା ରସକୁ ଆପଣମାନେ ମାରି ଦେଉଛନ୍ତି, ତାହେଲେ ଆପଣଙ୍କର ଦରଜ କମି ଯାଇଥାଏ। ଦରଜ କମି ଯାଇଥାଏ ଆଉ ଆପଣଙ୍କର ବି ବହୁତ କମ୍ ଦିନରେ ଏହା ଶୁଖେଇ ଦେଇଥାଏ ସେଇ ଘାକୁ। ଦେଖନ୍ତୁ, ଏଇ ପତ୍ର, ଏହାକୁ କହନ୍ତି ଯେ ଗନ୍ଧି ଗଛ ବୋଲି। ଗନ୍ଧି ଗଛ। ଇଏ ହେଉଛି ଲିମ୍ବ ଗଛଟି। ଆମର ଘର ପାଖରେ ଯେଉଁ ବିଲ ଗୁଡ଼ିକ ମାନେ ଚାଷ ହୁଏ, ସେଇ ବିଲ ପାଖରେ ଏ ଗଛଟି। ଆଉ ଏ ଗଛରେ ବି ବହୁତ ଫୁଲ ବି ହୁଏ, ଯାହାର ଫୁଲକୁ ନେଇକିନା ବି ଆପଣମାନେ ଭାଜିକିନା ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏ ଗଛର ପତ୍ର କଅଁଳୁଛି। ଏହାପରେ ଏଇ ଲିମ୍ବ ଗଛର ବହୁତ ଔଷଧୀୟ ଗୁଣ ଅଛି। ଆପଣଙ୍କ ଦେହରେ ଯଦି କାଛୁ କୁଣ୍ଡିଆ ହୋଇଛି, ତାହେଲେ ଆପଣମାନେ ଏ ପତ୍ରକୁ ଆପଣମାନେ ବାଟିକିନା ଦେହରେ ଲଗେଇଲେ କାଛୁ କୁଣ୍ଡିଆ ଭଲ ହୋଇଥାଏ। ଆଉ ଏ ପତ୍ରର ଗୁଣ୍ଡକୁ ବି ଆପଣମାନେ ଗୁଣ୍ଡ କରିକିନା ରଖିକିନା ଖାଇପାରିବେ ଡେଲି। ଏବେ ଦେହକୁ ବହୁତ ଉପକାର ହୋଇଥାଏ। ଆହୁରି ଗୋଟେ ଔଷଧୀୟ ଗୁଣ କ'ଣ ନା, ଆପଣଙ୍କ ଦେହରେ ଯଦି ହାଡ଼ ଫୁଟି କିମ୍ବା ମିଳିମିଳା ହୋଇଥାଏ, ତାହେଲେ ଆପଣମାନେ ଏହାର ପତ୍ରକୁ ନେଇ ପାରିକିନା ଶୋଇଲେ ଏହା ଦେହକୁ ଥଣ୍ଡା ଦେଇଥାଏ ଆଉ ଦେହକୁ ବି ଆରାମ ଦେଇଥାଏ, ଆଉ ବହୁତ କମ୍ ଦିନରେ ହାଡ଼ ଫୁଟି ମିଳିମିଳା ଭଲ ହୋଇଯାଇଥାଏ। ଏହାର ଫୁଲକୁ ବି ଖାଇଲେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିଥାଏ। ଲିମ୍ବ ଗଛର ବହୁତ ଔଷଧ। ପବନ ଯଦି ଆପଣଙ୍କ ଦେହରେ ବାଜୁଛି, ତାହେଲେ ଆପଣଙ୍କ ଦେହର କୌଣସି ବି କୁଣ୍ଡିଆ କାଛୁ ଏହା ହେବନି, ଆଉ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ଆପଣଙ୍କର ବଢ଼ିଥାଏ। ଦେଖନ୍ତୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଘରେ ରୁହନ୍ତୁ। ଜୟ ଜଗନ୍ନାଥ।